ଆମର ଏ ଦୁନିଆରେ ନା ସବୁ କିଛି ମିଛ, କେବଳ ମୃତ୍ୟୁ ସତ୍ୟ। ମଣିଷ ଯାହା ଚାହୁଁଥାଏ ତାକୁ ହୁଏତ ତାହା ମିଳିପାରେ କିମ୍ବା ନ ମିଳିପାରେ ସେ ଜିନିଷ, କିନ୍ତୁ ମଣିଷ ମୃତ୍ୟୁକୁ ଚାହୁଁ କିମ୍ବା ନ ଚାହୁଁ ମୃତ୍ୟୁ ହିଁ ସତ୍ୟ ଆଉ ମୃତ୍ୟୁ ହିଁ ନିଶ୍ଚିତ। ଜନ୍ମ ଦିନେ ଅଛି ମାନେ ମୃତ୍ୟୁ ନିଶ୍ଚିତ। ତେବେ ଏ ଘର ଦ୍ୱାର ଟଙ୍କା ପଇସା କିଛି ନୁହଁ, ସତ୍ୟ ନୁହଁ, ସବୁ ମିଛ। ତେବେ ଯଦି ମୃତ୍ୟୁ ଆମର ସତ୍ୟ, ତେବେ ରାଗ ରୁଷା ଅଭିମାନ କ'ଣ ପାଇଁ? ସବୁ ଭୁଲି ଗୋଟେ ମଣିଷ ଭଳିଆ ମଣିଷଟି ହେବା ଦରକାର। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ମଣିଷ ପାଖରେ ଟିକେ ମାନବିକତା ଆଉ ମଣିଷପଣିଆ ଆଉ ତା'ର ବ୍ୟବହାର ହିଁ ଭଲ ହେବା ଦରକାର। ଏଇ ତିନୋଟି ଜିନିଷ ସୁନ୍ଦର ହେଲେ ନା ମଣିଷ ତା ଜୀବନରେ କୌଣସି ବି ଅସମ୍ଭବ କାମକୁ ସମ୍ଭବ କରିପାରିବ ଆଉ ଅଧିକାଂଶ କ୍ଷେତ୍ରରେ ସଫଳ ହୋଇପାରିବ। ଏହା ହିଁ ଜୀବନର ଚିରନ୍ତନ ସତ୍ୟ। ଜୀବନ ବହୁତ ମୂଲ୍ୟବାନ। ମଣିଷ ଜୀବନ କେତେ ପୁଣ୍ୟକର୍ମ କଲା ପରେ ଏ ମଣିଷ ଜୀବନ ମିଳେ। ଯଦି ଏତେ ମୂଲ୍ୟବାନ ଜୀବନ ଆମକୁ ମିଳିଛି, ତେବେ ସେ ଜୀବନର କିଛି କାର୍ଯ୍ୟ କରିବା ଦରକାର।